ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଭୋର 3ଟାରୁ ଉଠି ବାହାରକୁ ଆସି ଦେଖେ ତ ସବୁଆଡ଼େ ସୁନସାନ, କାରଣ ଆଜି ଥିଲା କୁମାର ପୂର୍ଣ୍ଣିମା। ତେଣୁ ମୁଁ ଆଗ ଆଜି ଉଠି ପଡ଼ିଥିଲି। ଦେନ୍ ଫ୍ରେଶ୍ ହେଇସାରି ମୁଁ ରେଡ଼ି ହେବାକୁ ଲାଗିଲି ପୂଜା ପାଇଁକା। ମୁଁ ଆଜି ନିଜେ ମୋର ଅଳତା ଲଗାଉଛି ଆଉ ଶାଢ଼ୀଟିକୁ ମଧ୍ୟ ପିନ୍ଧିବାକୁ ଟ୍ରାଏ କରୁଥିଲି। ଶାଢ଼ୀ ପିନ୍ଧିବା ଏତେ ଝିଞ୍ଝଟ କାମ ଯେ ମୁଁ ଶେଷରେ ବୋଉର ହେଲ୍ପ ନେବାକୁ ବାଧ୍ୟ ହେଲି। ବୋଉ ଏପଟେ ମୋ ପାଇଁ ଗୋଟେ ସୁନ୍ଦର ଗଜରାଟେ ତିଆରି କରିଦେଇଥିଲା, ଯେଉଁଟାକୁ ମୁଁ ମୁଣ୍ଡରେ ମାରିଦେଇଛି। ଏପଟେ ମୋ ବୋଉ ମୋତେ ହେଲ୍ପ କରୁଥିଲା ଆଞ୍ଜୁଳା ଟେକିବାରେ, କାରଣ ମୁଁ ଯେହେତୁ ଏକା ପୂଜା କରୁଥିଲି। କୁମାର ପୂର୍ଣ୍ଣିମା ସହିତ ଆଜି ଥିଲା ସୋମବାର, ସେଥିପାଇଁ ମୁଁ କିଛି ଫୁଲ ଆଉ ବେଲପତ୍ର ସଂଗ୍ରହ କରି ସିଧା ଚାଲି ଯାଇଥିଲି ମହାଦେବଙ୍କ ମନ୍ଦିରକୁ ଦର୍ଶନ କରିବା ପାଇଁ। ମନ୍ଦିର ଯାଇ ଦେଖେ ତ ମନ୍ଦିରରେ କେହି ବି ନାହାନ୍ତି, ମନ୍ଦିର ପୁରା ସୁନସାନ, କାରଣ ମୁଁ ଆଜି ପ୍ରଥମେ ହିଁ ଆସି ପ୍ରଭୁଙ୍କର ପହଡ଼ ଖୋଲିଛି। ଏତେ ଶାନ୍ତିପୂର୍ଣ୍ଣ ଭାବରେ ଆଜି ପ୍ରଭୁଙ୍କର ଦର୍ଶନ ପାଇଲି, ସେଥିପାଇଁ ମୋତେ ବହୁତ ଖୁସି ଲାଗୁଛି। ପ୍ରଭୁ ସମସ୍ତଙ୍କ ଜୀବନରୁ ଦୁଃଖ କଷ୍ଟ ଦୂରେଇ ଦିଅନ୍ତୁ ଆଉ ସମସ୍ତଙ୍କୁ ଧୈର୍ଯ୍ୟ ଦିଅନ୍ତୁ, ସାହସ ଦିଅନ୍ତୁ ଦୁଃଖ ସହିବାକୁ। ମୋର ଏତିକି ପ୍ରାର୍ଥନା ପ୍ରଭୁଙ୍କ ପାଖରେ ରହିଲା। ପ୍ରଭୁଙ୍କ ପ୍ରସାଦ ପାଇଁ ମୁଁ ଚାଲି ଆସିଥିଲି ଘରକୁ। ଘରକୁ ଆସିବା ବାଟରେ ଏ ବୁଢ଼ା ମଉସା ଜଣେ ମୋତେ ଦେଖା ହୋଇଥିଲେ। ଘରକୁ ଆସି ସିଧା ଚାଲି ଯାଇଥିଲି ଆଇଜିକେସି ହସ୍ପିଟାଲ, କାରଣ ବାପାଙ୍କର ଆଜି କିଛି ହେଲ୍ଥ ଚେକଅପ୍ କରିବାର ଥିଲା। ଏପଟେ ମୁଁ ମୋ ୱେଟ୍ ଦେଖି ପୁରା ସକ୍ ହେଇଗଲି। ତାପରେ ମନେ ପଡ଼ିଲା ଯେ ଆରେ, ମୁଁ ମୋ ହେଲମେଟ୍ ଆଉ ଭ୍ୟାନିଟିକୁ ବି ତ ୱେଟ୍ ମେସିନ୍ରେ ମାପି ଦେଇଥିଲି। ହସ୍ପିଟାଲରୁ ଫେରି ଆମେ ସିଧା ଯାଇଥିଲୁ ହେରି ମେଡ଼ିସିନ ଷ୍ଟୋର ମେଡ଼ିସିନ କିଣିବା ପାଇଁ। କିନ୍ତୁ ଆଜି କୁମାର ପୂର୍ଣ୍ଣିମାକୁ ସୋମବାର ଥିଲା, ତେଣୁ ମୋର ଉପାସ ଥିଲା, ସେଥିପାଇଁ ମୁଁ ଚାଲି ଯାଇଥିଲି ଟିକେ ପଇଡ଼ ପିଇବା ପାଇଁ। ଆଜି ଦିନ ତମାମ ପୁରା ବର୍ଷା ଲାଗି ରହିଥିଲା। ତାପରେ ଘରକୁ ଆସି ମୁଁ ସିଧା ଲାଗି ଯାଇଥିଲି ପିଠା ତିଆରି କରିବାରେ। ଆଜି ମୁଁ ଗୋଟେ ୟୁନିକ୍ ପିଠା କରିଛି, ଥରେ ଦେଖି ନିଅନ୍ତୁ। No, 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 no. ସନ୍ଧ୍ୟା ସମୟରେ ମୁଁ ଚାନ୍ଦ ତିଆରି କରି ଚାଲି ଯାଇଥିଲି ଚାନ୍ଦ ପୂଜା କରିବା ପାଇଁ। ମୋ ଭିଡ଼ିଓଟିକୁ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ।